ଆବାସ ଯୋଜନା ହିତାଧିକାରୀ ତାଲିକାରେ ନାହିଁ ବିଞ୍ଝାରପୁର ଘଣ୍ଟିଆଳି ଲେଙ୍କା ସାହିର ମୂଷଣ ଜେନାଙ୍କ ନାମ। ଅସହାୟ ମୂଷଣ ଜେନାଙ୍କ ପରିବାର ଅତ୍ୟନ୍ତ ଦୟନୀୟ ସ୍ଥିତିରେ ନୂଆଣିଆ ଚାଳଘରେ ରହୁଥିଲେ ବି ପଡ଼ୁନି ସ୍ଥାନୀୟ ପ୍ରଶାସନର ନଜର। ଭଙ୍ଗା କାନ୍ଥକୁ ଜରିପାଲ ଓ ବରଡ଼ାପତ୍ରରେ ଆବଦ୍ଧ କରାଯାଇଛି। କେତେବେଳେ ବି କୁଡ଼ିଆ ଭାଙ୍ଗି ପଡ଼ିବା ଆଶଙ୍କା ରହିଛି। ପରିବାରର ମୁଖ୍ୟ ଡାଙ୍ଗୋଧରଙ୍କ ଅଣ୍ଟା ଭାଙ୍ଗି ଯାଇଛି। 50 ବର୍ଷୀୟ ପୁଅ ମାନସିକ ରୋଗୀ ହୋଇଥିଲେ ବି ସରକାରୀ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ଗୁହାରି କରିବା ପରେ ବି ଏଯାଏ ମୂଷଣ ଜେନାଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ସହାୟତା ଯୋଗାଇ ଦିଆଯାଏ ନାହିଁ। ସ୍ୱାମୀ 4-5 ବର୍ଷ ହେଲା ରୋଗରେ ପଡ଼ିଛନ୍ତି, ସେ ଅକ୍ଷମ କିଛି କରିପାରୁ ନାହାନ୍ତି, ଉଠିବାରେ ପରକ୍ରମ ନାହିଁ, ସିଧା ଛିଡ଼ା ହେବାରେ ନାହିଁ। ତାପରେ ହୁଣ୍ଡା ଜଳା ପୁଅଟିଏ, ସିଏ ଅକ୍ଷମ, ସିଏ ବି କିଛି କରିପାରୁନାହିଁ। ଘରେ ଏଇ ଯେଉଁ ଭଙ୍ଗା ଦଦରା ଘରେ ଚାଳ ଚାଳ ଘର ନାହିଁ, ମୁଁ ବାଉଁଶ ମୁହେ ସରୁଆ ସରୁଆ କଣି କୁଟାରେ ଖଣ୍ଡେ ଛପର ଅଛି, ସେଇଥିରେ ଦିନ କାଟୁଛୁ। ଆଉ ବହୁତ ଦିନ ହେଲାଣି ତାଙ୍କ ଦେହ ଖରାପ, ଆଉ ତାଙ୍କର କେହି ରୋଜଗାର କରିବାକୁ ନାହାନ୍ତି। ତାଙ୍କର ଗୋଟେ ଜଡ଼ା ପୁଅ, ଆଉ ସେ ଆଗରୁ ବରଣେଶ୍ୱର ଇଏ କତିରେ ରହିକି ସେଠି ହାଣ୍ଡି ଫାଣ୍ଡି ମାଜନ୍ତି, ମାଜିକି ସେଇଠି ଯାହା ପ୍ରସାଦ ହୁଏ ସେମାନେ ପାଆନ୍ତି, ଇଏ ବି ଘରକୁ ଆଣେ, ଏଇଥିରେ ସେ ଚଳୁଥିଲେ। ଦୁଃଖ ଏତିକିରେ ସରିନି, ଆର୍ଥିକ ଅନଟନ କାରଣରୁ ପୁଅର ଚିକିତ୍ସା କରିପାରୁନାହାନ୍ତି ମୂଷଣ ଜେନା। ପରିବାରକୁ ଶୌଚାଳୟ ଓ ବିଜୁଳି ମଧ୍ୟ ମିଳିପାରି ନାହିଁ। ଅସହାୟ ପରିବାର ସମ୍ପର୍କରେ ବ୍ଲକ ପ୍ରଶାସନକୁ ଅବଗତ କରିବା ପରେ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଯଦି ଆଜି ଦିନରେ ଗୋଟାଏ ଲୋକ ଖାଇବାକୁ ନ ପାଇ ବର୍ଷାରେ ତିନ୍ତିକି ଜ୍ୱରରେ ପୀଡ଼ିତ ହୋଇକି ମରିଯାଏ, ଆଠାରୁ ଦୁଃଖ ତ କାହିଁକି, ସରକାର ରହିବେ କାହିଁକି, ସରକାର ତୁରନ୍ତ ତାଙ୍କ ପଦତ୍ୟାଗ କରିଦେବା ଉଚିତ। ତେଣୁ ନିବେଦନ ବିଡିଓ ମହୋଦୟଙ୍କୁ, ଘଣ୍ଟିଆଲ ପିଓଙ୍କୁ, ସରପଞ୍ଚ ମହୋଦୟଙ୍କୁ, ସେ ଯାଇକି ତୁରନ୍ତ ଦେଖନ୍ତୁ, ଯଦି ଏ ସମ୍ବାଦ ପହଞ୍ଚି ପାରୁଥିବ ଆପଣଙ୍କର ଖବର ତାଙ୍କ ପାଖରେ ପହଞ୍ଚିବ, ତୁରନ୍ତ କାଲି ଭିତରେ ଯାଇକି ତଦନ୍ତ କରି ତା'ର ବ୍ୟବସ୍ଥା କରନ୍ତୁ, ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ସମୟରେ ଯଦି ଆମର ପ୍ରଧାନମନ୍ତ୍ରୀ ଆବାସର ଘର ଆସିବ, ଆମେ ସେ ଲୋକର ଏଲିଜିବିଲିଟି କ୍ରାଇଟେରିଆ ଷ୍ଟଡି କରିବୁ, ଯଦି ଏଲିଜିବୁଲ ହୋଇଥିବ ନିଶ୍ଚିତ ପାଇବ। ଏବେ ମଧ୍ୟ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆମର ମୋ ଘର ସ୍କିମ୍ ଅଛି, ଆମେ ସେଇଟା ମଧ୍ୟ ସେ ଲୋକଙ୍କୁ ଅବଗତ କରାଯାଇଛୁ, ଯଦି ସେ ଚାହିଁବେ ସେ ମୋ ଘର ସ୍କିମ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଗରିବଙ୍କ ପାଇଁ ମାଳମାଳ ସରକାରୀ ଯୋଜନା ରହିଥିଲେ ବି ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳୁଥିବା ବେଳେ ମୂଷଣ ଜେନାଙ୍କ ପରି ଗରିବଙ୍କୁ ଭୁଲି ଯାଉଛନ୍ତି ସରକାର। ପ୍ରକୃତ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବାକୁ ଦାବି ହେଉଛି। ଯାଜପୁର ବିଞ୍ଝାରପୁରରୁ କୁଲସୁହାନ ୱାଜା ଅଲି ଖାଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।